ରାମଙ୍କ ମସ୍ତକ ଛୁଇଁବା ସମୟରେ କାହିଁକି ଅଧିକ ଆଲୋକିତ ହେଉଥିଲା ସୂର୍ଯ୍ୟକିରଣ? ଆଜିର ସୂର୍ଯ୍ୟ ଶ୍ରୀରାମଙ୍କ ଯୁଗରୁ ରହିଆସିଛି। ଭଗବାନ ରାମଙ୍କ ସମୟରେ ବି ଥିଲା ଏହି ସୂର୍ଯ୍ୟ। ପ୍ରଭୁ ରାମଙ୍କ ସେହି ସମୟର ଗୋଟିଏ ଗୋଟିଏ ଘଟଣାକୁ ନିଜ ଆଖିରେ ଦେଖିଥିବ ଆଜିର ଏହି ସୂର୍ଯ୍ୟ। ପ୍ରଭୁ ଶ୍ରୀରାମ ନାହାନ୍ତି, କିନ୍ତୁ ଏହି ସୂର୍ଯ୍ୟ କିରଣକୁ ଦେଖି ଲୋକମାନେ ଭାବୁକ ହୋଇଗଲେ। ଯଦି କେଉଁ ଯୁଗରୁ ଏହି ସୂର୍ଯ୍ୟ କିରଣ ରହିଆସିଛି, ତେବେ ଏହି ସୂର୍ଯ୍ୟ ସତରେ ଭଗବାନ ରାମଙ୍କର ମୁକ ସାକ୍ଷୀ ଅଟେ। ପ୍ରତ୍ୟେକଟି ସେହି ତଳଦିନର ଘଟଣାକୁ ନିଜେ ଦେଖିଥିବ ଏହି ସୂର୍ଯ୍ୟ। ପ୍ରଭୁ ରାମଙ୍କ ଶରୀର ଉପରେ ଏହି ସୂର୍ଯ୍ୟର ଆଲୋକ ପଡ଼ିଥିବ। ତେବେ ଆଜି ଯେମିତି ଏହି ଧରାପୃଷ୍ଠରେ ଗୋଟିଏ ମୁକ ସାକ୍ଷୀ ଆଲୋକିତ କରି କହୁଛି, ମୁଁ ଏହି ଯୁଗର ନୁହେଁ, ମୁଁ ପ୍ରଭୁ ରାମଙ୍କ ଯୁଗରୁ ରହିଆସିଛି, ମୁଁ ସାକ୍ଷୀ ଅଛି, ସେହି ଯୁଗ ତଳର ଘଟିଥିବା ପ୍ରତ୍ୟେକଟି ଘଟଣାକୁ ମୁଁ ଦେଖିଛି। ହଁ ଆଜ୍ଞା, ଆଜି ସମସ୍ତେ ଆଲୋଚନା କରୁଛନ୍ତି, ସେଦିନ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲାବେଳେ ଏହି ସୂର୍ଯ୍ୟ ତାର ଆଲୋକରେ ଶ୍ରୀରାମଙ୍କୁ ବାଟ ଦେଖାଇଥିବ। ଏହି ସୂର୍ଯ୍ୟ ମାତା ସୀତାଙ୍କୁ ଶ୍ରୀଲଙ୍କାରେ ସକାଳର ଆଲୋକ ଦେଖାଇଥିବ। ଗୋଟି ଗୋଟି ଘଟଣାକୁ ଏହି ସୂର୍ଯ୍ୟ ଆଜି ଯେମିତି ବଖାଣି ଦେଉଛି, ଯୁଗ ଯୁଗ ତଳର ପ୍ରଭୁ ରାମଙ୍କ ସମୟର ସେହି ସୂର୍ଯ୍ୟ ଏବେ ବି ସେମିତି ଚମକୁଛି। ରାମନବମୀ ଅବସରରେ ଅଯୋଧ୍ୟାରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟ କିରଣର ତିଲକ ଲଗାଯାଇଛି। ମନ୍ଦିର ଭିତରେ ରାମମୂର୍ତ୍ତି ପ୍ରତିଷ୍ଠା ହେବା ପରେ ଏହା ହେଉଛି ପ୍ରଥମ ରାମନବମୀ। ବିଜ୍ଞାନର ଫର୍ମୁଲା ଅନୁସାରେ ଏହାକୁ ସମ୍ପନ୍ନ କରାଯାଇଛି, କିନ୍ତୁ ଆଲୋକ ଯେଉଁଭଳି ଭାବେ ଶ୍ରୀରାମଚନ୍ଦ୍ରଙ୍କ ମସ୍ତକରେ ପଡ଼ିଥିଲା, ସେ ଆଲୋକକୁ ଦେଖି ଲୋକମାନେ ଭାବବିହୁଳ ହୋଇ ପଡ଼ିଥିଲେ। ଆଉ ସମସ୍ତେ ଭାବିଥିଲେ ଆଜିର ସୂର୍ଯ୍ୟ ଭଗବାନ ଶ୍ରୀରାମଙ୍କ ଯୁଗର ସୂର୍ଯ୍ୟ। ତେବେ ବୈଜ୍ଞାନିକମାନେ ଏ ନେଇ ଯଥେଷ୍ଟ ଗବେଷଣା କରିଲା ପରେ, ପରୀକ୍ଷଣ କରିଲା ପରେ ସୂର୍ଯ୍ୟର ଆଲୋକକୁ ସଫଳତାର ସହିତ ଭଗବାନ ରାମଙ୍କ ମସ୍ତକ ଛୁଇଁଛନ୍ତି। ତେବେ 500 ବର୍ଷ ପରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷଙ୍କର ସୂର୍ଯ୍ୟ ତିଲକ ହୋଇଛି। ତେବେ ଏହି ସମୟରେ 4 ମିନିଟ୍ ଯାଏ ସୂର୍ଯ୍ୟ କିରଣରେ ଝଲସେଥିଲା ଶ୍ରୀବିଗ୍ରହଙ୍କ ମସ୍ତକରେ ଶୋଭିତ ହୀରା ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ତିଲକ, ଯାହାକୁ ଦେଖି ଭାବବିହୁଳ ହୋଇ ପଡ଼ିଥିଲେ ସମସ୍ତ ଭକ୍ତ। ହଁ ଆଜ୍ଞା, ବିଶ୍ୱାସ ଏବଂ ବିଜ୍ଞାନର ମିଳନରେ ରାମଲାଲାଙ୍କ ସୂର୍ଯ୍ୟାଭିଷେକ କରାଯାଇଛି। ଏହି ସମୟରେ 4 ମିନିଟ୍ ଯାଏ ସୂର୍ଯ୍ୟ କିରଣରେ ଝଲସିଥିଲା ପ୍ରଭୁ ରାମଙ୍କ ମସ୍ତକ।